ନମସ୍କାର। ମୁଁ ଆଜି ଫଳ ଆହାର ଉପରେ କିଛି କହିବା ପାଇଁ ଯାଉଛି। ସମସ୍ତେ ଜାଣନ୍ତି ଯେ ଫଳ ଆହାର କଲେ ଶରୀର ପାଇଁ ହିତକର, ଆଉ କିନ୍ତୁ ସମସ୍ତେ ଜାଣନ୍ତି, କିନ୍ତୁ କରିବା ଭାରି କାଠିକର ପାଠ। ମାନେ ଭାବିଲେ ଯେ କାଠିକର ପାଠ, ଭାବିଲେ କାଠିକର ପାଠ, ଯଦି ଭାବିବା ସହଜ, ସହଜ ମଧ୍ୟ। ମୋ ଜୀବନରେ ମଧ୍ୟ ମୁଁ ଅନୁଭବ କରିଛି ଏବଂ ପାଳନ କରିଛି, ଏବେ ବି ମଧ୍ୟ କରୁଛି। ମୁଁ ଅଧିକ ସମୟ, ମାନେ ପ୍ରାୟ ସକାଳ ବେଳା ମୁଁ ଫଳାହାର କରେ। 7 ଦିନରୁ 3 4 ଦିନ ଫଳ ଆହାର ମୁଁ କରିଥିବି, ତାପରେ ଅଲଗା ମୋର ଖାଦ୍ୟ ଖାଇବା ଇଏ ଅଛି। ଫଳ ଭିତରୁ ଗୋଟିଏ ଫଳକୁ ନେବା, ଲେମ୍ବୁ। ଲେମ୍ବୁ ବହୁତ ଉପକାରୀ। ସାଧାରଣ କୁହାଯାଏ, ଯଦି ଜଣେ ପ୍ରତ୍ୟେକ ଦିନ ଗୋଟିଏ ଲେମ୍ବୁ ଖାଇଲା ତ ତାକୁ ଆଉ ଡାକ୍ତର ପାଖକୁ ଆଉ ଯିବାକୁ ଆବଶ୍ୟକ ପଡ଼ିନଥାଏ। ଆଚ୍ଛା, ସାଧାରଣତଃ କେହି କେହି ମଧ୍ୟ କୁହନ୍ତି ଲେମ୍ବୁ ଖଟା, ଆଉ ଏଇଟା ଲେମ୍ବୁ ଖାଇଲେ ଏସିଡ଼୍ ହେବ, ସମସ୍ତେ ସାଧାରଣତଃ କୁହନ୍ତି। କିନ୍ତୁ ଏହା ପ୍ରମାଣିତ ହୋଇଛି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଲେମ୍ବୁରେ ଏସିଡ଼୍ ଅଛି, ଆଉ ଆମ ଭିତରେ ଯେଉଁ ଥିବା ଏସିଡ଼୍ ଆଉ ଲେମ୍ବୁ ଏସିଡ଼୍, ଲେମ୍ବୁ ଏସିଡ଼୍ ଯାଇ ତାକୁ ଖାଇଦିଏ, ମାନେ ତାକୁ ନେଇକି ସାଙ୍ଗ ଧରିକି ଚାଲି ଆସେ। ଏଇଟା ହେଉଛି ତା'ର ଗୋଟେ ଚମତ୍କାରିତା। ଜ୍ୱର, କଲେରା, ବସନ୍ତ ବା ଯେକୌଣସି ତରୁଣ ରୋଗ ବା ବାନ୍ତି ହେଉ, ସେ ରୋଗରେ ଯଦି ଲେମ୍ବୁ ଦେବା ଖାଇବା ପାଇଁ ରୋଗୀଙ୍କୁ, ଏଇଟା ବହୁତ ଲାଭଦାୟକ ମଧ୍ୟ। ଏଥିରେ କ'ଣ ହୁଏ? ଶରୀର ମଧ୍ୟରେ କ୍ଷାରତ୍ୱ ବଢ଼ାଏ। କ୍ଷାରୀୟ ତତ୍ତ୍ୱ ଥାଏ, ଅମ୍ଳୀୟ ତତ୍ତ୍ୱ ଥାଏ। ଅମ୍ଳୀୟ ତତ୍ତ୍ୱ ଶରୀରରେ 20 ଭାଗ ହେବା ଦରକାର, କ୍ଷାରୀୟ ତତ୍ତ୍ୱ 80 ଭାଗ ହେବା ଦରକାର। କିନ୍ତୁ ଆମେ ସବୁବେଳେ ଅମ୍ଳୀୟ ଜିନିଷ ମାନେ ଖାଉଛନ୍ତି। ଅମ୍ଳୀୟ ତତ୍ତ୍ୱ ପୁରା 100ରୁ 100 ହେଇଗଲା ବେଳକୁ ବିଭିନ୍ନ ରୋଗ ସମସ୍ୟା ଦେଖାଦେଲା, ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଲା। ତ ଲେମ୍ବୁ ଯଦି ଆମେ ଦେବା, କାହାକୁ ଜ୍ୱର ଥଣ୍ଡା ହେଇଛି ତାକୁ ଲେମ୍ବୁ ପାଣି ଦିଆଯାଇପାରିବ, ପ୍ରବଳ ଝାଡ଼ା ହେଉଛି ଲେମ୍ବୁ ପାଣି ଦିଆଯାଇପାରିବ। ଆଚ୍ଛା, ଲେମ୍ବୁ ପାଣି ଯେତେବେଳେ ଆମେ କରିକି ଦେବା, କାଗିଜି ଲେମ୍ବୁ କଥା ମୁଁ କହୁଛି, କାଗିଜି ଲେମ୍ବୁ ଧର ଦେଲେ କି ପାଚିଲା କମଳା ମଧ୍ୟ ଦେଇପାରିବା, ସେଥିରେ ଲୁଣ ଦେବାନି, ଖାଲି ଚିପୁଡ଼ିକି ଦେବେ ପିଇବା ପାଇଁ। ଆଉ ଯଦି ବଡ଼ କମଳା ବା ସ୍ଲେଟ୍ କମଳା ବା ମୌସୁମୀ ହେଇଛି, ତାକୁ ଚିପୁଡ଼ିକି, ସେ ତ ମିଠା ଲାଗିବ, ଚିପୁଡ଼ିକି ମଧ୍ୟ ପିଇବା ପାଇଁ ଦେଇପାରିବେ। ଆଉ ଗୋଟେ କ'ଣ ଏହାର ଲାଭ ବା ଗୋଟେ ଏଥିରେ ଗୋଟେ ଦିଗ ଲକ୍ଷ୍ୟ କଲେ, ଯେଉଁ ଛୋଟ ପିଲାମାନଙ୍କୁ ସାଧାରଣତଃ କୁର୍ମି ହୁଏ, ଏଥିରେ କୁର୍ମି ଦୂର ହୋଇଯାଏ, କୁର୍ମି ନାଶକ। ଯଦି ଆମେ କମଳା ଧର, ଯଦି ଖାଦ୍ୟରେ କାର୍ବୋହାଇଡ୍ରେଟ୍ ବା ପ୍ରୋଟିନ୍ ବଢ଼ିଲା, ଶ୍ୱେତସାର ଯୁକ୍ତ ଖାଦ୍ୟ ଅଧିକରୁ ଅଧିକ ଖାଇଲେ ତ କୁର୍ମି ହେବାର ବହୁତ ସମ୍ଭାବନା ଅଛି। କାହିଁକି ନା ସେ ମଳରେ ସଫା ହୁଏ ନା, ମଳ ସଫା ହୁଏ ନାହିଁ, ମଳ ବାଟେ ବାହାରେ ନାହିଁ, ସେ ରହିକି ସଢ଼ିକି ଦୁର୍ଗନ୍ଧଯୁକ୍ତ ବାୟୁ ସେଥିରୁ ବାହାରିଥାଏ। ଆଉ ତ ସେଥିପାଇଁ ଆମକୁ ଯଦି ଆମେ କମଳା ଖାଇବା, ଧୀରେ ଧୀରେ କୁର୍ମିନାଶକ ହେଇପାରିବ, ମାନେ କୁର୍ମି ଆଉ ଜନ୍ମ ମାନେ ହେବାକୁ ଦେବନି। ଆଉ ପ୍ରତ୍ୟେକ ଦିନ ଯଦି ଆମେ ଖାଆନ୍ତି, ଛୋଟ ପିଲାମାନଙ୍କୁ ମଧ୍ୟ ଆମେ ଦେଇପାରିବା। ଧର ବଜାରରୁ ବିଭିନ୍ନ ଅଖାଦ୍ୟ ଆଣିକି ଦେଉଛନ୍ତି, ମାନେ ଅଖାଦ୍ୟ ମାନେ ଆମେ ଏଇ ଦୃଷ୍ଟିରୁ କହିପାରିବା ନାହିଁ, ଯେହେତୁ ମାନେ ସରକାରୀ ମାନେ ଯେଉଁ ଯାହା ପ୍ରାବଧାନ ରହିଛି, ନିୟମ କାନୁନ ତା ଗାଇଡ଼ଲାଇନ୍ ଭିତରେ ଆସୁଛି, କିନ୍ତୁ ସେଇଟା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ। ପ୍ୟାକେଟିଂ ଫୁଡ଼୍ ଯେଉଁଟା ପ୍ୟାକେଟ୍ରେ ପ୍ୟାକିଂ ହେଇକି ବିକ୍ରି ହେଉଛି, ସେଇଟା ସ୍ୱାସ୍ଥ୍ୟପ୍ରଦ ନୁହେଁ। ଏକ ତ ଯେଉଁ ପଲିଥିନ୍ ଜରି ବାହାରୁଛି, ସେଇଟା ଆମର ପରିବେଶ ପାଇଁ କ୍ଷତିକାରକ, ଆଉ ଛୋଟ ଛୁଆମାନେ ବିଶେଷ କରି ସେୟାକୁ ଖାଇବା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି, ଚଟପଟା ଖାଦ୍ୟ। ତ ସେଇ କାରଣରୁ ମଧ୍ୟ କୁର୍ମି ସୃଷ୍ଟି ହେଉଛନ୍ତି। ତ କମଳାର ଏମିତି ଏକ ମାନେ ବିଶେଷ ଇଏ ଅଛି, ତ କୁର୍ମି ଦୂର କରିବ। ମଧ୍ୟ କମଳା ଇଏ କରିପାରିବା। ଆଉ କାଗିଜି ଲେମ୍ବୁ ଗୋଳାଇ ଖାଲି ପେଟରେ ପିଇଲେ ସକାଳେ ଜୀର୍ଣ୍ଣ ଶକ୍ତି ବଢ଼ିଥାଏ, ହଜମ ଶକ୍ତି ବଢ଼ିଥାଏ। ଆଉ ଯଦି ବା କେଉଁମାନେ କି ମାଆ ମାନେ କି କେହି ଉପବାସରେ ରହୁଛନ୍ତି, ଯେବେ ଉପବାସ କରୁଛନ୍ତି ସେଇ ସମୟରେ ଯଦି କମଳା ରସ ପିଆଯାଏ କିମ୍ବା କାଗଜି ଲେମ୍ବୁ ପାଣି କରିକି ପିଇଲେ, ଆଉ 2-3 ଘଣ୍ଟା ପରେ ପୁଣି କମଳା ଖାଇବେ। ପାଚିଲା କମଳା ବି ଖାଇପାରିବେ କିମ୍ବା ମୌସୁମୀକୁ ରସ କରି ଚିପୁଡ଼ି ପିଇପାରିବେ। ଅନ୍ତରରେ ଥିବା ବା ଇଣ୍ଟେଷ୍ଟାଇନ୍ରେ ଯଦି ମଳଦା କିଛି ଥିବ, ଆବର୍ଜନା ଥିବ, ସେ ଧୀରେ ଧୀରେ ନିଷ୍କାସିତ ହୋଇଯିବ, ମଳ ଆକାରରେ ହେଉ ବା ମୂତ୍ର ଆକାରରେ ହେଉ କିମ୍ବା ଝାଳ ଆକାରରେ ହେଉ। ତ ଲେମ୍ବୁ ଏତେ ମାନେ ଉପକାରୀ ଆମ ପାଇଁ, ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ପାଚିଲା ଲେମ୍ବୁ ଯଦି ଆମେ ବିଭିନ୍ନ ପ୍ରକାର ଲେମ୍ବୁ ଜାତି ଗୋଟିଏ, କିନ୍ତୁ ବିଭିନ୍ନ ପ୍ରକାର ଥାଏ, ତାର ନାମ ଥାଏ, ମୌସୁମୀ ହେଉ କିମ୍ବା କମଳା ହେଉ କିମ୍ବା କାଗଜି ଲେମ୍ବୁ ହେଉ, ଆଉ ବିଭିନ୍ନ ପ୍ରକାର ଅଛି। ତ ଆମେ ମାନେ ଦୈନନ୍ଦିନ ଜୀବନରେ କମଳାକୁ ବ୍ୟବହାର କରିପାରିବା। ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଗୋଟେ କମଳା ବା ମୌସୁମୀ ଖାଆନ୍ତୁ କିମ୍ବା ଲେମ୍ବୁ ପାଣି ପିଅନ୍ତୁ। ଗ୍ୟାସ୍ ସମସ୍ୟା ଥିଲେ କି ଯଦି ସୁଗାର ଲେବୁଲ୍ ବଢ଼ୁଛି ଆପଣଙ୍କର, ସେ ଧୀରେ ଧୀରେ କମିକି ନିୟନ୍ତ୍ରଣ ସ୍ଥିତିକୁ ଆସିଯିବ। ଧନ୍ୟବାଦ ଆଉ ଏଇ ଭିଡ଼ିଓ ଦେଖିଥିବାରୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଆଗାମୀ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ସୁବିଧା ହେବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।